ओ कोरोना ପାଇଁ ଗୋଟେ ସୁନ୍ଦର ଗୀତ ଲେଖିଛନ୍ତି ବରିଷ୍ଠ ସାମ୍ବାଦିକ ଦେବବ୍ରତ ଦେବତା ଭାଇ। ମୋତେ ଗୀତଟି କୋରୋନା ପାଇଁ କହିଛନ୍ତି ଗୀତଟି ସ୍ୱର କରିବା ପାଇଁ ପାରମ୍ପରିକ ଲୋକକଳା ସ୍ୱରରେ ମୁଁ ଏହି ଗୀତଟି ପ୍ରସ୍ତୁତ କରିଛି। ଚିତ୍ର ଉତ୍ତୋଳନ ଯନ୍ତ୍ର ସହିତ ସାଥୀ ସହକର୍ମୀ ନେଇ ନୀତି ନିୟମିତ କର୍ତ୍ତବ୍ୟ ସ୍ଥଳ ଯାଇ ସାମ୍ବାଦିକ ଭାଇ। ଘଟଣା ହେଉ କି ଦୁର୍ଘଟଣା ହେଉ, ବାତ୍ୟା ହେଉ କି ବନ୍ୟା ହେଉ, ସବୁରି କ୍ଷେତ୍ରରେ ଆଗେ ସାମ୍ବାଦିକ ଭାଇ। ମୁଖ୍ୟ ଭୂମିକା ଯେ ସେ ଭାଇ, ମୁଖ୍ୟ ଭୂମିକା ଯେ ସେ। ନିର୍ଭୀକ ସତ୍ୟ ନିର୍ଦ୍ଦିଷ୍ଟ ଚିତ୍ର ଲୋକଙ୍କ ପାଖରେ ନେଇ ସମ୍ବାଦ ମାଧ୍ୟମେ ଅତି ସହଜରେ ଦିଏ ସିଏ ପହଞ୍ଚାଇ। ମହାମାରୀ ରୋଗ କରୋନା ଯେଉଁ ସଂକ୍ରମଣ ହୋଇଥାଏ, ନିଜ ଜୀବନକୁ ବିପନ୍ନ କରି ସେ ସ୍ଥାନେ ପହଞ୍ଚି ଯାଏ ଭାଇ, ସେ ସ୍ଥାନେ ପହଞ୍ଚି ଯାଏ। ରୋଗୀଙ୍କ ପାଇଁ ଭଗବାନ ସିନା ଚିକିତ୍ସକ ବନ୍ଧୁମାନେ ମା ଭଗ୍ନୀ ପରି ସେବା ଦେଇଥାନ୍ତି ସେବିକା ଭଉଣୀ ଗଣେ ଭାଇ, ସେବିକା ଭଉଣୀ ଗଣେ। ପ୍ରଶାସନ କ୍ଷେତ୍ରରେ କର୍ତ୍ତବ୍ୟରତ ଆମ ପୋଲିସ ଭାଇ, ସାମାଜିକ କ୍ଷେତ୍ରରେ ଶୃଙ୍ଖଳା ରଖି ଲଢ଼ିଲେ କରୋନା ପାଇଁ ଭାଇ, ଲଢ଼ିଲେ କରୋନା ପାଇଁ। ସଭିଙ୍କ ନିଷ୍ଠା କର୍ତ୍ତବ୍ୟ ପାଖରେ ମୁଣ୍ଡ ମୋର ଯାଏ ନଈ। ତାଙ୍କ ପାଇଁ ଆମେ ଶାନ୍ତିରେ ଶୋଇବୁ ଜାଗ୍ରତରେ ଆମ ପାଇଁ। ଆମ ସରକାର ସେମାନଙ୍କ ପାଇଁ ଦେଇଛନ୍ତି ପ୍ରୋତ୍ସାହନ, ବୀମା ଅର୍ଥ ରାଶି ସମ୍ବର୍ଦ୍ଧନା ମାନ ପତ୍ର ପଦୋନ୍ନତି ମାନ। କିନ୍ତୁ ଦିନ ରାତି ସବୁଠି ଆଗରେ ସମାଜର କାମ ପାଇଁ ଆମ ସାମ୍ବାଦିକ ତାଙ୍କ ପାଇଁ କି ଘୋଷଣା ହୋଇଲା ନାହିଁ। ପରେ ନିବେଦନ ଆମ ସରକାର ପରେ ନିବେଦନ ଆମ ସରକାର ସାମ୍ବାଦିକ ପାଇଁ ସୁବିଚାର କରି ପଦକ୍ଷେପ ନେବେ, ସୁବିଚାର କରି ପଦକ୍ଷେପ ନେବେ। ଅନୁରୋଧ ମୋର ଏ ଭାଇ, ଅନୁରୋଧ ମୋର ଏ ଭାଇ, ଅନୁରୋଧ ମୋର ଏ ଭାଇ, ଅନୁରୋଧ।